ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା ମହାମାରୀ ସମୟରେ ଲୋକଙ୍କୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ବାରମ୍ବାର ସରକାରଙ୍କ ପକ୍ଷରୁ ଅପିଲ ଓ ସଚେତନ କରାଯାଉଛି। ଅଫିସ୍, କାର୍ଯ୍ୟାଳୟ, ଦୋକାନ, ବଜାର, ହାଟ ସବୁଠି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ହେଲେ କିଛି ଅମାନିଆ ମାସ୍କ ପିନ୍ଧିବାକୁ ନାରାଜ। ପୁଲିସ ମଧ୍ୟ ଅମାନିଆଙ୍କଠୁ ଚାଲାଣ କାଟୁଛି। ଏହି କ୍ରମରେ ମାସ୍କ ପିନ୍ଧିବାକୁ ନେଇ ଘଟିଯାଇଛି ଏକ ବଡ଼ ଘଟଣା। ଗ୍ରାହକ ମାସ୍କ ନ ପିନ୍ଧି ବ୍ୟାଙ୍କ ଆସିବାରୁ କ୍ଷୁବ୍ଧ ହୋଇଯାଇଛନ୍ତି ସିକ୍ୟୁରିଟି ଗାର୍ଡ, ଗୁଳି ମଧ୍ୟ କରିଛନ୍ତି। ଏହି ଘଟଣାଟି ସାରା ସହରରେ ଚଞ୍ଚଳ ଖେଳାଇ ଦେଇଛି। ଏହି ଘଟଣାଟି ଘଟିଛି ଉତ୍ତରପ୍ରଦେଶର ବରେଲିର ବ୍ୟାଙ୍କ ଅଫ୍ ବରୋଦାର ଆଞ୍ଚଳିକ ଶାଖାରେ। ଶୁକ୍ରବାର ଦିନ ବିନା ମାସ୍କରେ ବ୍ୟାଙ୍କକୁ ଆସିଥିବା ଜଣେ ଯୁବକକୁ ସିକ୍ୟୁରିଟି ଗାର୍ଡ ଗୁଳି କରିଦେଇଛନ୍ତି। ବରେଲି ଜଙ୍କସନ୍ ନିକଟରେ ନର୍ଥ ରେଲୱେ କଲୋନୀ ନିବାସୀ ରାଜେଶ କୁମାର ରାଠୋର 35 ବର୍ଷ ଯାହାର ଟେଲିକମ୍ ବିଭାଗରେ ହେଲ୍ପର ଭାବେ କାର୍ଯ୍ୟରତ। ଶୁକ୍ରବାର ସକାଳେ ସିଭିଲ ଲାଇନ୍ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାର ଆଞ୍ଚଳିକ କାର୍ଯ୍ୟାଳୟକୁ ସେ ଯାଇଥିଲେ। ହେଲେ ମାସ୍କ ନ ପିନ୍ଧି ସେ ବ୍ୟାଙ୍କ ଭିତରକୁ ପଶିଯାଇଥିଲେ। ଏହାକୁ ନେଇ ଗାର୍ଡ ଓ ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ରାଜେଶ ଫେରିଯାଇଥିଲେ, କିନ୍ତୁ ପୁଣି ଥରେ ସେ ବିନା ମାସ୍କରେ ବ୍ୟାଙ୍କକୁ ଯାଇଥିଲେ। ଗାର୍ଡ କେଶବ କୁମାର ବିନା ମାସ୍କରେ ବ୍ୟାଙ୍କ ଭିତରକୁ ଯାଇପାରିବେ ନାହିଁ ବୋଲି କହିଥିଲେ। ଏହାକୁ ନେଇ ପୁଣି ଥରେ ଦୁହିଁଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହେବା ସହ ଟଣଅଟାର ମଧ୍ୟ ହୋଇଥିଲା। କଥା ଏତେ ବିଗିଡ଼ିଗଲା ଯେ ଉତ୍ପିକ୍ତ ହୋଇ ଗାର୍ଡ କେଶବ କୁମାର ରାଜେଶଙ୍କ ଉପରକୁ ଗୁଳି କରିଥିଲେ, କିନ୍ତୁ ସୌଭାଗ୍ୟବଶତଃ ଗୁଳି ରାଜେଶଙ୍କ ବାମ ଗୋଡ଼ରେ ବାଜିଥିଲା। ଘଟଣା ସୂଚନା ମିଳିବା ମାତ୍ରେ ସ୍ଥାନୀୟ କୋତାବଲି ଥାନା ଅଧିକାରୀ ଓ ସବ୍ ଇନ୍ସପେକ୍ଟର ପୁଲିସ ଦଳ ସହ ବ୍ୟାଙ୍କ ପହଞ୍ଚିଥିଲେ। ଆହତ ରାଜେଶଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବେଳେ ଗାର୍ଡ କେଶବକୁ ପୁଲିସ ନିଜ ହେପାଜତକୁ ନେଇ ପଚରାଉଚରା କରୁଛି। କେଶବ କହିଛନ୍ତି ବନ୍ଧୁକରେ ଗୁଳି ଭର୍ତ୍ତି ଥିଲା, ଏହି କାରଣରୁ ଗୁଳି ଫୁଟିଥିଲା। ସେ ଜାଣିଶୁଣି ରାଜେଶଙ୍କୁ ଗୁଳି କରିନାହାନ୍ତି ବୋଲି କହିଛନ୍ତି। ନିଶ୍ଚିତ ଭାବରେ ବହୁତ ବଡ଼ କଥା, ଯେଉଁଟା ବର୍ତ୍ତମାନ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ଗ୍ରାହକଙ୍କ ଉପରକୁ ଗୁଳି କରିଛନ୍ତି, ଯାହାଫଳରେ ତାଙ୍କର ବାମ ଗୋଡ଼ ଇଞ୍ଜୁର୍ଡ ହୋଇଛି। ଗ୍ରାହକଙ୍କର ମାସ୍କ ନ ପିନ୍ଧିବାରୁ ସେ ଏମିତି ଘଟଣା ଘଟାଇଛନ୍ତି, କିନ୍ତୁ ତାଙ୍କ କହିବା କଥା ସିଏ ଗୁଳି ଫୁଟି ଯାଇଛି ଆପେ ଆପେ, ତ ମୁଁ ଜାଣିଶୁଣି କେବେ ବି ଏମିତି କରିନାହିଁ। ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ଆପଣମାନେ କମେଣ୍ଟ କରନ୍ତୁ। କେତେ ଦୂର ମାସ୍କ ପିନ୍ଧିବା ଜରୁରୀ ତ ନିହାତି ଜରୁରୀ, କିନ୍ତୁ ବ୍ୟାଙ୍କକୁ ନ ପିନ୍ଧିକି ଯିବା କେତେ ଜରୁରୀ ଥିଲା ଲୋକ ପାଇଁ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।